ଫ୍ରେଣ୍ଡସ୍ ମୁଁ ସମୟ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୟରେ। ତ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ କହିବି ଯେ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ କେମିତି ପରମାନେଣ୍ଟ ଡିଲିଟ୍ କରିବେ, ମାନେ ସବୁଦିନ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଡିଲିଟ୍ ମାରିବେ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଓକେ, ତ ଆଗରୁ ଇନଷ୍ଟାଗ୍ରାମ ଯେଉଁ ଡିଲିଟ୍ ଅପସନ୍ଟା ନା ବହୁତ ସହଜ ଥିଲା, ମାନେ ଆରାମରେ ଲୋକ ଡିଲିଟ୍ କରିପାରୁଥିଲେ, କିନ୍ତୁ ଏବେ କ'ଣ କରିଥିଲା ଇନଷ୍ଟାଗ୍ରାମ ଡିଲିଟ୍ ଅପସନ୍ଟାକୁ ପୁରା ଲୁଚାଇ ଦେଇଛି, ଆପଣ ସହଜରେ ବି ଖୋଜିଲେ ପାଇବେନି। ତ ପୁରା ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି ଲାଷ୍ଟକୁ କହେ ଭାଇ ମୋ ଆକାଉଣ୍ଟ ଡିଲିଟ୍ ମୁଁ କରିପାରିଲିନି। ଓକେ, ତ ସିମ୍ପଲ୍ ଆପଣ ଯେମିତି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରୁଛନ୍ତି ଦେଖିପାରୁଥିବେ ଏଇଟା ମୋ ରିଅଲ୍ ଆକାଉଣ୍ଟ ଯେଉଁଟାକି ମୁଁ ଅଲରେଡ଼ି ଡିଲିଟ୍ କରିଦେବି, ତ ମୋର କିଛି ଖାସ କାମ ନାହିଁ ଇନଷ୍ଟାଗ୍ରାମରେ, ସେଥିପାଇଁ ମୁଁ ଡିଲିଟ୍ କରିଦେବି। ତ ଭାବିଲି ଯେତେବେଳେ ଡିଲିଟ୍ କରିଦେବି ଆପଣଙ୍କୁ ଜଣାଇଦେବି, ଆପଣଙ୍କର ବି କିଛି ଫାଇଦା ହେବ। ତ ସିମ୍ପଲ୍ ଦେଖିପାରୁଥିବେ ଫାର୍ଷ୍ଟ ଆପଣଙ୍କୁ କରେ ନା ଆପଣ ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚେଷ୍ଟା। ଓକେ, ଦେଖିପାରୁଥିବେ ଗୋଟେ ମି ଅପସନ୍ ମିଳିଯାଉଥିବ, ସେ ମି ଅପସନ୍ ଉପରେ ଫାର୍ଷ୍ଟ ଆପଣ କ୍ଲିକ୍ କରିବେ। ଓକେ, ତ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ କ୍ଲିକ୍ କରିବେ, ତ ଏମିତି ଗୋଟେ ଏଣ୍ଟରଫେନ୍ସ ଆସିବ ହେରି। ତ ସିମ୍ପଲ୍ ଏଠିକି ଆସିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଯେଉଁ ତିନିଟା ଲାଇନ୍ ଅଛି ଉପରେ ପୁରା ବହୁତ ସହଜରେ ବୁଝାଉଛି, ଯଦି ଆପଣ ବୁଝିପାରିବେନି ପଛରେ ମୋତେ କହିବେନି ଯେ ଭାଇ ମୁଁ ବୁଝିପାରିଲିନି। ଓକେ, ତ ସିମ୍ପଲ୍ କ୍ଲିକ୍ କଲା ପରେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ଷ୍ଟ ସେଟିଂ ଅପସନ୍କୁ ଯିବାର ଅଛି। ଓକେ, ଆପଣ ପୁରା ପ୍ରଥମ ନମ୍ବର୍ରେ ମିଳିଯିବ, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବି। ତ ଯେମିତି ଆପଣ ସେଟିଂ ଅପସନ୍କୁ ଆସିବେ, ତ ଏଠି ଗୋଟେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଦେଖିପାରୁଥିବେ, ହେଲ୍ପ ଅପସନ୍ ଗୋଟେ ଅଛି ଆପଣଙ୍କର, ତ ତା ଉପରେ କ୍ଲିକ୍ କରିବି। ତ ଯେମିତି ଏଠି ହେଲ୍ପ ଉପରେ କ୍ଲିକ୍ କରିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖନ୍ତୁ, ବହୁତ ସହଜରେ ଆପଣଙ୍କୁ ବତାଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ଗୋଟେ ମୋବାଇଲରେ ଦେଖିକି ଆଉ ଗୋଟେ ମୋବାଇଲରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରନ୍ତୁ, ନହେଲେ ଆପଣ ଜାଣିପାରିବେନି, କାରଣ ବହୁତ ଷ୍ଟେପ୍ ପରେ ଯାଇକି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବେ, କାରଣ ଏବେ ପୁରା ଲୁଚାଇ ଦେଇଛି ଡିଲିଟ୍ ଯେଉଁ ଅପସନ୍ଟାକୁ ପୁରା ଲୁଚାଇ ଦେଇଛି। ଓକେ, ତ ସିମ୍ପଲ୍ ଏଇ ସେକ୍ସନ୍କୁ ଆସିଲା ପରେ ଆପଣ କ'ଣ କରିବେ ନା, ସିମ୍ପଲ୍ ପୁଣି ଯେଉଁ ଆପଣଙ୍କୁ ତିନି ନମ୍ବର ଗୋଟେ ଅପସନ୍ ମିଳିଯିବ ହେଲ୍ପ ସେଣ୍ଟର, ସରି ତିନି ନମ୍ବର ନୁହଁ ଚାରି ନମ୍ବରରେ ମିଳିଯିବ ହେଲ୍ପ ସେଣ୍ଟର, ତ ତା ଉପରେ କ୍ଲିକ୍ କରିବି। ତ ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କଲା ପରେ ତ ଏମିତି ଆପଣଙ୍କୁ ଗୋଟେ କରେରେ ଦେଖିପାରୁଥିବେ ତିନିଟା ଲାଇନ୍ ମିଳିଯିବ। ଓକେ, ମୁଁ ଆଉଥରେ ଦେଖାଇ ଦେଉଛି ଆପଣଙ୍କୁ। ଓକେ, ତ ସେ ଯେଉଁ ତିନିଟା ଲାଇନ୍ ମିଳିବ ତା ଉପରେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସେକେଣ୍ଡ ନମ୍ବରରେ ଦେଖିପାରୁଥିବେ। ଓକେ, ମ୍ୟାନେଜ୍ ୟୋର ଆକାଉଣ୍ଟ। ଓକେ, ତ ସିମ୍ପଲ୍ ଏଇ ଯେଉଁ ମ୍ୟାନେଜ୍ ୟୋର ଆକାଉଣ୍ଟ ଅପସନ୍ ଅଛି ତା ଉପରେ କ୍ଲିକ୍ କରିବି। ତ ମ୍ୟାନେଜ୍ ୟୋର ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ବହୁତ ସେଟିଂ ରହିଛି, ତା ବାଦ ହିଁ ଯାଇକି ଆପଣ ଡିଲିଟ୍ କରିପାରିବେ। ତ ଚେଷ୍ଟା କରନ୍ତୁ ଗୋଟେ ସେକେଣ୍ଡ ମୋବାଇଲ୍ରେ ଦେଖିକି କରିବା ପାଇଁ, ନହେଲେ ଆପଣ କରିପାରିବେନି। ଓକେ, ତ ଆପଣଙ୍କୁ ଗୋଟେ ମିଳିଯିବ ପାଞ୍ଚ ନମ୍ବର ଅପସନ୍ରେ ଦେଖିପାରୁଥିବେ ଡିଲିଟ୍ ୟୋର ଆକାଉଣ୍ଟ ଗୋଟେ ଅପସନ୍ ମିଳିଯିବ, ସିମ୍ପଲ୍ ତା ଉପରେ କ୍ଲିକ୍ କରିବି। ତ ଯେମିତି ଡିଲିଟ୍ ୟୋର ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ମିଳିଯିବ, ଭୁଲରେ ବି କୌଣସି ଅପସନ୍ ଉପରେ କ୍ଲିକ୍ କରିବେନି, ଯେଉଁ ଲେଖା ହେଇଛି ଡିଲିଟ୍ ୟୋର ଆକାଉଣ୍ଟ ଆଉ ଆକ୍ସେସ୍ ୟୋର ଡାଟା ଇନଷ୍ଟାଗ୍ରାମ, ଏସବୁ କିଛି ବି କାମ କରିବନି। ଓକେ, ତ ସିମ୍ପଲ୍ ଆପଣ କରେ ନା, ଯେଉଁ ଫାର୍ଷ୍ଟ ଯେଉଁ ଅପସନ୍ଟା ଅଛି ଟେମ୍ପରାରୀ ଡିଆକ୍ଟିଭ୍ ୟୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ସିମ୍ପଲ୍ ତା ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ, ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଡିଲିଟ୍ ୟୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ଆପଣ ଦେଖିପାରୁଥିବେ ଡିଲିଟ୍ ୟୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ, ତ ଯେମିତି ତା ଉପରେ କ୍ଲିକ୍ କରିବେ ଏମିତି ଗୋଟେ ଏଣ୍ଟରଫେନ୍ସ ଆସିବ ହେରି। ତ ଏଠି ମେନ୍ ଜିନିଷ ଧ୍ୟାନ ଦିଅନ୍ତୁ, ତ ସିମ୍ପଲ୍ ଏଠି ଆପଣ କ'ଣ ନା, ଯେଉଁ ଆଣ୍ଡ୍ରଏଡ଼୍ ଆପ୍ ହେଲ୍ପ ଲେଖା ହେଇଛି, ତ କ'ଣ କରିବେ ନା, ତା ତଳେ ଗୋଟେ ଦେଖିବାକୁ ଗୋଟେ କର୍ଣ୍ଣର ଗୋଟେ ତୀର ଚିହ୍ନ ଅଛି, ତ ତା ଉପରେ କ୍ଲିକ୍ କରିବି। ତ ତା ଉପରେ ଯେମିତି କ୍ଲିକ୍ କରିବେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କମ୍ପ୍ୟୁଟର ହେଲ୍ପ। ଓକେ, ଦେଖିପାରୁଥିବେ ଦୁଇ ନମ୍ବର ଅଛି, କେବେ ହେଲେ ବି ଆଣ୍ଡ୍ରଏଡ଼୍ ହେଲ୍ପ ଆପ୍ ମାରିବେନି, କମ୍ପ୍ୟୁଟର ହେଲ୍ପ ଆପ୍ ଉପରେ, ସରି କମ୍ପ୍ୟୁଟର ହେଲ୍ପ ଉପରେ କ୍ଲିକ୍ କରିବେ। ତ ଯେମିତି କମ୍ପ୍ୟୁଟର ହେଲ୍ପ ଉପରେ କ୍ଲିକ୍ କରିବେ ବାସ୍ ଆପଣଙ୍କର କାମ ଶେଷ, ଆପଣ ଏଠି ତଳକୁ ଆସିବେ, ବାସ୍ ଆପଣଙ୍କର ଡିଲିଟ୍ ୟୋର ଆକାଉଣ୍ଟ ଯେଉଁ ଅପସନ୍ଟା କହୁଥିଲି ବହୁତ ଲୁଚାଇ ଦେଇଛି, ଦେଖିପାରୁଥିବେ କେଉଁ ଯାଏଁ ରଖିଛି, ମାନେ ବହୁତ ସାରା ଲୋକ ପାଉନାହାନ୍ତି, ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଡିଲିଟ୍ କରିବେ, ମାନେ ସେମାନେ ନୂଆ ଆକାଉଣ୍ଟ ଯେ ଖୋଲିଦେଉଛନ୍ତି କିନ୍ତୁ ଡିଲିଟ୍ କରିବାକୁ କେବେ ଚେଷ୍ଟା କରୁନାହାନ୍ତି। ଓକେ, ତ ସିମ୍ପଲ୍ ଦେଖିପାରୁଥିବେ ବର୍ତ୍ତମାନ ଡିଲିଟ୍ ୟୋର ଆକାଉଣ୍ଟ ଅପସନ୍ ବର୍ତ୍ତମାନ ଆମକୁ ମିଳିଗଲା। ସିମ୍ପଲ୍ ଆପଣ କରେ ନା ଡିଲିଟ୍ ୟୋର ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଯେମିତି ଡିଲିଟ୍ ୟୋର ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ପାସୱାର୍ଡ଼ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଯଦି ଆପଣ ପାସୱାର୍ଡ଼ ମନେ ରଖିନାହାନ୍ତି, ତ ଆପଣ ଏଠି ଫର୍ଗଟ୍ ପାସୱାର୍ଡ଼ କରିକି ବି ଆପଣ ଯାଇକି ଡିଲିଟ୍ କରିପାରିବେ, କିନ୍ତୁ ମୁଁ ଏଠି ପାସୱାର୍ଡ଼ ମନେ ରଖିଥାଏ। ସିମ୍ପଲ୍ ଉପରେ କ୍ଲିକ୍ କରିବି, ପାସୱାର୍ଡ଼ ପଛରେ ମାଗିବ ଆପଣଙ୍କୁ, ଫାର୍ଷ୍ଟ ପଚାରିଛି ଗୋଟେ ରିଜନ୍ କୁହନ୍ତୁ। ଓକେ, ଗୋଟେ ରିଜନ୍ କୁହନ୍ତୁ ଯେ କାହିଁକି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ସିମ୍ପଲ୍ ଏଠି ମୁଁ କ'ଣ କରେ ନା, କେଉଁ ରିଜନ୍ଟା ଦେବି, କ୍ରିଏଟିଂ ଏ ସେକେଣ୍ଡ ଆକାଉଣ୍ଟ। ଓକେ, ଦେଖିପାରୁଥିବେ ଏଇଟା ମୋତେ ଭଲ ଲାଗିଲା ଏଇ ଅପସନ୍ଟା। ତ ସିମ୍ପଲ୍ ଆପଣ ଯେକୌଣସି ଅପସନ୍ ଚୁଜ୍ କଲେ କିଛି ଅସୁବିଧା ନାହିଁ। ତ କ୍ରିଏଟିଂ ଏ ସେକେଣ୍ଡ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କଲି, ତାପରେ ଏଇଠି ଆପଣଙ୍କୁ ପାସୱାର୍ଡ଼ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣ ଯେଉଁ ଫର୍ଗଟ୍ ପାସୱାର୍ଡ଼ ଅପସନ୍ ଅଛି, ଆପଣ ଚାହିଁକି ଏଠି ଫର୍ଗଟ୍ ପାସୱାର୍ଡ଼ ମାରିକି ଆପଣ ପାସୱାର୍ଡ଼ ଚେଞ୍ଜ କରିବି, ଡିଲିଟ୍ ମାରିପାରିବେ, କିନ୍ତୁ ମୁଁ ପାସୱାର୍ଡ଼ ଅଲରେଡ଼ି ମନେ ରଖିଛି, ତ ମୁଁ ଏଠି ଫାର୍ଷ୍ଟ ପାସୱାର୍ଡ଼ ଫିଲ୍ କରିଦେଉଛି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ପାସୱାର୍ଡ଼ ଅଲରେଡ଼ି ଫିଲ୍ କରିଦେଇଛି, ତ ବର୍ତ୍ତମାନ ଡିଲିଟ୍ ସମିଟ୍ ଜିରୋ, ମାନେ ମୋର ଯେଉଁ ରିଏଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ବର୍ତ୍ତମାନ ଗୋଟେ କ୍ଲିକ୍ରେ ବର୍ତ୍ତମାନ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହୋଇଯିବ। ତ ଏଇଠୁ ଗୋଟେ ଛୋଟିଆ କଥାଟା କହିବାକୁ ଚାହୁଁଛି, ଧ୍ୟାନ ଦିଅନ୍ତୁ, ଯଦି ଏଇ ଭୁଲଟା ଆପଣ କରୁଛନ୍ତି, ତ ଆପଣ କେବେ ହେଲେ ବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବେ। ତ ଏଠି ଭଲ ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ଲେଖା ହେଇଛି, ଆପଣ ଜାନୁଆରୀ 9, 2023
माने यही पर्यंत माने आज समथिंग 10-11 तारीख बोधे तो यही तारीख में मुझे बर्तन डिलीट करुच्ची तो जनवरी 9-2023 पर्यटन यदि मुझे फोन थे बैचान्स कौन मन पड़ा कि कौन कारण इंस्टाग्राम आकाउंट ओपन करदेली कि आईटा आउ थे लगइन करदेली तो भूल भी आकाउंट आउ डिलीट हेनी तो चेस्टा करूँ जमी ही इंस्टाग्राम आकाउंट डिलीट करेंगे सांगे सांगे मोबाइल इंस्टाग्राम डिलीट मार दिं ना आप जो आईटा अच्छे से आईडी की परमानेंट रिमूव मार दिं बेटर हम आप करेंगे ना इंस्टाग्राम आकाउंट टोटली इंस्टाग्राम ही अनइंस्टॉल कर दिं तो सिंपल मन रखुदूँ मस पर्यटन आप केवल भी साइन इन करेंगे जब साइन इन कर पुणि थे आपको अकाउंट लॉगिन हो जाए ओके तो सिंपल बर्तन मुझे डिलीट समीर 0508065 अच्छे जोटा कि मोदी रियल आकाउंट तो क्लिक कली नेक्स्ट ओके क्लिक कली बर्तन ये किसी समय जस्ट प्रोसेस नब आ प्रोसेस ना बास मो आकाउंट परमानेंटली डिलीट हो गोटे मस भर मतलब टाइम दब जमी गोटे मस पर्यंत देख पाते सरी समथिंग वेट रंग माने मोर बर्तन आकाउंट डिलीट होगा जमी मुझे बैक को जापरि सेमती गोटे सिस्टम दे मैंने अलरेडी मो आकाउंट डिलीट होगा बर्तन करना सिंपल मझे बैक आसवि जो इंस्टाग्राम आकाउंट अच्छी बर्तन संपूर्ण भाव देखिए अनइंस्टॉल पर क्लिक कले अनइंस्टॉल पर क्लिक करी बर्तन मो इंस्टाग्राम आकाउंट मसक पर्यटन मुझे न खोल परमानेंट भाव में डिलीट हो तो फ्रेंड्स आशा करूँ भिडियो आपको पूरा हेल्पफुल होती अलग किसी टॉपिक आपको दरकार भिडियो दरकार तो कमेंट बॉक्स में कमेंट कर जहां निश्चित आपको साहय करी रोस्ट नमस्कार।